ଏବେ ବର୍ତ୍ତମାନ ସୂଚନା ମିଳୁଛି କି ଚେନ୍ନାଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଫେରି ଚାଲିଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମିଳିଛି। ଆରଏମସି ଶନିବାର କହିଛନ୍ତି, ତାମିଲନାଡୁରେ ବର୍ଷା ନିମନ୍ତେ ଉତ୍ତର ପୂର୍ବ ମୌସୁମୀ ଭୂମିକା ଉଲ୍ଲେଖନୀୟ। ଏଣୁ ଚଳିତ ବର୍ଷ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ଉତ୍ତର ପୂର୍ବ ମୌସୁମୀ ଆଗମନ ଆକଳନ କରିଛନ୍ତି ଆରଏମସି। ତେବେ କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ସୂଚନା ମିଳୁଛି କି ପାଣିପାଗ ଏଜେନ୍ସିଙ୍କ ଅନୁସାରେ କର୍ଣ୍ଣାଟକ, ତେଲେଙ୍ଗାନା ଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଅପସାରଣ ହୋଇନାହିଁ। କିଛି ଅଞ୍ଚଳରେ ମୌସୁମୀ ଧୀରେ ଧୀରେ ଫେରୁଛି। ଏଣୁ ପୂର୍ବତର ମୌସୁମୀ ଆଗମନର ମାର୍ଗ ପ୍ରଶସ୍ତ ହେଉଛି। ତାମିଲନାଡୁରେ ଅକ୍ଟୋବର 19 ପର୍ଯ୍ୟନ୍ତ ବର୍ଷା ଗତିବିଧିକୁ ନେଇ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମିଳିଛି। ଆରଏମସି ଅଧିକାରୀମାନେ ପାଣିପାଗ ଉପରେ ତୀକ୍ଷ୍ଣ ନଜର ରଖୁଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହାର ଅଧ୍ୟୟନ କରୁଥିବା କହିଛନ୍ତି। ପାଣିପାଗ ବିଭାଗ ଅଧିକାରୀଙ୍କ ଅନୁସାରେ ସାଇକ୍ଲୋନିକ ସର୍କୁଲେସନ ଯୋଗୁଁ ସୋମବାର ଦକ୍ଷିଣ ତାମିଲନାଡୁ, ଓଡ଼ିଶା, କୋଏମ୍ବଟୁର, ଥେନି, ଡିଣ୍ଡିଗୁଲ ଜିଲ୍ଲାରେ ପୃଥକ ପୃଥକ ସ୍ଥାନରେ ବର୍ଷା ହୋଇପାରେ। ଏଣୁ କିଛି ମାନକ ପୂରଣ ହେବା ପରେ ରାଜ୍ୟରେ ଉତ୍ତର ମୌସୁମୀ ଆଗମନ ସ୍ପଷ୍ଟ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏଥିରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତାମିଲନାଡୁର ଉପକୂଳକୁ ମଧ୍ୟପୂର୍ବ ବାୟୁର ଆଗମନ ତାମିଲନାଡୁ ସମେତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶର ବ୍ୟାପକ ବର୍ଷା ପରେ ଯାଇ ଉତ୍ତର ପୂର୍ବ ମୌସୁମୀ ବାୟୁ ଆଗମନ ସ୍ପଷ୍ଟ ହେବ ବୋଲି ଅଧିକାରୀ କହିଛନ୍ତି। ବାସ୍, ଆଜି ଥିଲା ଏତିକି ଖବର।